23 ବର୍ଷର ସରକାର ଅପାରଗତାର ପ୍ରମାଣ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ସ୍ଥିତି। ପାଠ ପଢ଼ିବାକୁ ବାଜିରେ ଲାଗୁଛି ପିଲାଙ୍କ ଜୀବନ। ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗଛ ତଳେ ଚାଲିଛି ଶିକ୍ଷାଦାନ। ରାଜ୍ୟର ଦୁଇଟି ସ୍ଥାନରୁ ଆସିଥିବା ଏ ଚିତ୍ର ଦୁଇଟି ପ୍ରମାଣ କରୁଛି କେମିତି ବିକାଶ ନାଁରେ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ବିଜେଡି ସରକାର। ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଏମିତି କୁନି କୁନି ପିଲାଙ୍କ ଜୀବନ ସହ କେମିତି ଖେଳ ଖେଳୁଛନ୍ତି ରାଜ୍ୟ ସରକାର, ତାର ପ୍ରମାଣ ହେଉଛି ଏ ଚିତ୍ର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଦୁର୍ଦ୍ଦଶା ବୟାନ କରୁଛି ଏ ଦୁଇ ଚିତ୍ର। ପାଣି ସୁଅକୁ କାଟି ଆଗକୁ ବଢ଼ୁଛି କୁନି କୁନି ପାଦ। ଆଗରେ କି ବିପଦ ଅଛି ଏମାନେ ଜାଣନ୍ତିନି, କିନ୍ତୁ ବିନା ନାଁରେ ଭବିଷ୍ୟତର ଭରା ନଈ ପାର ହେଉଛନ୍ତି ଏ କୁନି କୁନି ପିଲା। ଜୀବନ ବାଜି ଲଗାଇ ପ୍ରତିଦିନ ନଈ ପାର ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ନଈ ଆରପଟେ ସ୍କୁଲ, ଯେଉଁଠି ଗଢ଼ା ହେଉଛି ଭବିଷ୍ୟତ, କିନ୍ତୁ ମୃତ୍ୟୁର ପ୍ରଚଣ୍ଡ ସ୍ରୋତ ଭିତରେ ପ୍ରତିଦିନ ଫସୁଛି ଏସବୁ ନିଷ୍ପାପ ଜୀବନ। ବିଚଳିତ ଆଉ ବିସ୍ମିତ କରୁଥିବା ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗ ପଦର ଗାଁର। ଗୋଟେ ପାଣି ଡର ଲାଗ୍ସି, ହଏ କାଣା କାଣା ଡର, କେନ୍ତା ଡର ଲାଗ୍ସି? ସାପ ବ୍ୟାଙ୍କ ମାନକେ। ହଁ, କେଡ଼େ କେଡ଼େ ଛୁଆ ମାନକେ ଯାସ? ଛୋଟ ଛୋଟଟା ବି, ବଡ଼ ବଡ଼ଟା ବି ଯାସନ୍। କାଣା ନେଇକିରି ଯାସୁ ସାଙ୍ଗେ? କପଡ଼ା ବହି ପତର ଆଉ ବହି ପତର ଆରି ପ୍ୟାଣ୍ଟ କେ ଚେଞ୍ଜ କରି କରି ଯାଇସୁଁ, ପ୍ୟାଣ୍ଟ ଭିଜ୍ସି ନହେଲେ। ମନ୍ନା ପୂର୍ଣ୍ଣମୀ ବାଘ ଟାଙ୍ଗନ କନା, ଆମେ ବର୍ଷା ପଡ଼ିଲେ ସ୍କୁଲ ନାଇଁ ଯାଇପାରୁ ନା, ଖୁବ ପାଣି ଆଇସି, ସାପ ବ୍ୟାଙ୍କ ମାନେ ବି ଆଇସନ୍, ସ୍କୁଲ ବନ୍ଦ ହେସି। ଆମ ଗାଁ ର ବ୍ରିଜ ଗୋଟେ ହେଲା, ଭଲ ରେଗୁଲାର ସ୍କୁଲ ଯିମୁ, ଆର ମୁଇଁ ଆର ଦୁଇ ବର୍ଷ ମେଟ୍ରିକ ପରୀକ୍ଷା ଦେବି, କେମିତି କରି ପାଣି ପଡ଼ିଲେ ଯିବି? ଏକଲା ଏତିକି ଦୂର ଯିବାକେ, ତାପରେ ପାଣି ଗୋଟେ ଲୋକ ତ ନାଲ ନେଇ ଲକି ହୋଇ ଡର ଲାଗ୍ସି। ମାମା ପାଣି ଦେଲେ ଏଖାନେ ଯାଇ ହେସି, ଟିକେ ନାଲ ଲକେଇ ଦେଲେ, ଆର ଯଦି ସବୁ ଲୋକ ଗଲେ ବୋଲେ ଭଲ ମ୍ୟୁଜିକ ଗଲେ ଯାଇ ହେସି। ସ୍ୱାଧୀନତାର ବର୍ଷ ପରେ ବର୍ଷ ବିତି ଯାଇଛି ସତ, କିନ୍ତୁ ଆଜି ବି ଓଡ଼ିଶାର ଅନେକ ଗାଁ ଅବହେଳିତ ହୋଇକି ରହିଛି, ଆଉ ତାରି ଭିତରେ ଗୋଟିଏ ଅବହେଳିତ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଭଟାଙ୍ଗପଦର ପଞ୍ଚାୟତର ଟାଙ୍ଗନକନା ଗାଁ। ଯିବା ଆସିବା ପାଇଁ ଏଇ ଗୋଟିଏ ହିଁ ରାସ୍ତା ତାଙ୍କର ରହିଛି, ଆଉ ଏ ରାସ୍ତା ଦେଖିପାରୁଥିବେ କିଭଳି ଅବସ୍ଥାରେ ରହିଛି, ଆଉ ପାଣି ଭିତରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଜୀବନ ଏଠି ବାଜିରେ ଲାଗିଛି। ତେବେ ଦେଖିବାର ବାକି ରହୁଛି ରାଜ୍ୟ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି, ଆଉ ଏ ଗାଁରେ କେବେ ବ୍ରିଜ ହେଉଛି, ଆଉ ଲୋକଙ୍କ ମୁହଁରେ ହସ ଫୁଟୁଛି। ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ଠାରୁ ମାତ୍ର 12 କିଲୋମିଟର ଦୂର ରାବଣଧାରା ନଦୀ କୂଳରେ ଏହି ଗାଁର ଗୋଟିଏ ପଟେ ପାହାଡ଼। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଏହି ପଞ୍ଚାୟତକୁ ପୋଷ୍ୟ କରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ ସେଠ। ଦୁର୍ଭାଗ୍ୟର କଥା, ଗାଁକୁ ସବୁଦିନିଆ ରାସ୍ତାଟିଏ ବି ହୋଇପାରିନାହିଁ। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତେଣୁ ବାଧ୍ୟ ହୋଇ ଜୀବନ ବାଜି ଲଗାଇ କୁନି କୁନି ପିଲା ଫରା ନଈ ପାର ହୁଅନ୍ତି। 2 କିଲୋମିଟର ଭଟାଙ୍ଗ ପଦର ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ଭିତର ଭିତର ଗାଁ ମାନେ ପଡ଼ିଯାଇଛେ ଆମର ଭଟାଙ୍ଗ ପଦର ସିଏ ଲେପରେ, ତ ଯିବା ଆସିବା ଲାଗି ଟିକେ ବହୁତ କଷ୍ଟ ଲାଗ୍ସି। ଏବେ ତ କମ୍ ପାଣିରେ ବି କେତେ ଅଣ୍ଟାଏ ପାଣି ହେଇଯାଉଛେ, ତ ଆସିବା ଯିବା ଲାଗି ବହୁତ କଷ୍ଟ ହେସି, ତ କେତେ ପ୍ରୋବ୍ଲେମରେ ଟିକେ 2-3 ଦିନ ରହିକିନା ଟିକେ କ୍ରିଏଟ୍ କରିକିନା ଆସିବାକେ ପଡ଼ୁଛେ ଆର। 23 ବର୍ଷର ସ୍ଥିର ସରକାର ଏବଂ ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବିକଳ ଚିତ୍ର। ଶ୍ରେଣୀଗୃହ ଅଭାବରୁ ଗଛ ତଳେ ଶିକ୍ଷା ଲାଭ କରୁଛନ୍ତି ପିଲାମାନେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଏବେ ଦେଖନ୍ତୁ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ଶିକ୍ଷାଦାନ। ମୟୂରଭଞ୍ଜ କୁଳିଅଣା ବ୍ଲକ ଆଡ଼ଶିଳ ସ୍କୁଲ 1949ରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲ ଆଉ ଦିନ କେଇଟାରେ ପ୍ଲାଟିନମ୍ ଜୟନ୍ତୀ ପାଳନ କରିବ, କିନ୍ତୁ ଏଠି ଏମିତି ଗଢ଼ା ହେଉଛି ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ୁଥିବା 240 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍କୁଲର 4ଟି କ୍ଲାସରୁମ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବାରଣ୍ଡାର ଦୟନୀୟ ଅବସ୍ଥା ଦେଖନ୍ତୁ, ସ୍କୁଲ କାନ୍ଥ ଓ ଛାତ ସବୁ ଫାଟିଆ। ପିଲାଙ୍କୁ ବିପଦସଂକୁଳ ଅବସ୍ଥାରେ ଶ୍ରେଣୀଗୃହରେ ନ ବସାଇ ବାଧ୍ୟ ହୋଇ ଗଛମୂଳେ ବସାଇ ପଢ଼ାଉଛନ୍ତି ଶିକ୍ଷକ। ଖୋଦ ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏ ସ୍କୁଲ ବୟାନ କରୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା। ବ୍ରିଟିଶ ଅମଳ ଏ ସ୍କୁଲ ହୋଇଥିଲେ ମଧ୍ୟ ସ୍କୁଲର ବର୍ତ୍ତମାନ ସୁଦ୍ଧା କିଛି ସେମିତିକା ଆଖି ଦୃଶିଆ ଡେଭଲପମେଣ୍ଟ କିଛି ନାହିଁ। ସ୍କୁଲ ଘର ଭାଙ୍ଗି ଭୁଙ୍ଗା ଗଲାଣି, ପିଲାମାନେ ବସିବା ପାଇଁ ହଇରାଣ ହରକତ ହେଉଛନ୍ତି, ପ୍ରତ୍ୟେକ ରୁମ୍ର ଛାତ ଖସି ପଡ଼ିଲା ଭଳିଆ ଅବସ୍ଥା ହୋଇଛି। କେମିତି ଟିକେ ଡେଭଲପମେଣ୍ଟ ହେବ, ସ୍କୁଲ ଗୃହ ଭଲସେ ଟିକେ ମରାମତି ହୋଇପାରିଲେ ବା କିଛି ନୂତନ ଅବଦାନ ଅନୁଦାନ କିଛି ଦେଲେ ଭଲ ଗୃହଟିଏ ହୋଇପାରିବ, ପିଲାମାନେ ଭଲସେ ବସିକିରି ପଢ଼ିପାରିବେ। ସରକାରଙ୍କୁ କହିବାକୁ ଚାହୁଁଛି ଆମର ଯେଉଁ ଅଭାବଟା ରହୁଛି
ସେ ଅଭାବଟା ପୂରଣ କରନ୍ତୁ। ଦେଲେ ଆମେ ପିଲା ବି ସଫିସିଏଣ୍ଟ କ୍ଲାସରୁମ୍ ପାଇବେ, ଆଉ ଆମେ ପଢ଼ା ବି ଠିକ୍ ଭାବରେ ସମସ୍ତଙ୍କୁ ଶିକ୍ଷାଦାନ କରିପାରିବା, ଆଉ ପିଲା ବି ଆରାମସେ ବସିକି ପଢ଼ିବେ। କେବଳ ଏ ସ୍କୁଲ ନୁହେଁ, ବିଧାନସଭାର ତଥ୍ୟ କହୁଛି ରାଜ୍ୟରେ 6781 ସ୍କୁଲରେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଛାତ୍ର ଅନୁପାତରେ ଶିକ୍ଷକ ଅଭାବ ଅଛନ୍ତି 6011 ସ୍କୁଲରେ। 11710 ସ୍କୁଲକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। 21065 ସ୍କୁଲରେ ଖେଳ ପଡ଼ିଆ ନାହିଁ। 41996 ସ୍କୁଲରେ ନାହିଁ କମ୍ପ୍ୟୁଟର। ଏସବୁ ତଥ୍ୟ ହିଁ ବଖାଣୁଛି ରାଜ୍ୟରେ ତଳମୁହାଁ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆଙ୍କ ସହ କଳାହାଣ୍ଡି ଲାଞ୍ଜିଗୁଡ଼ରୁ ସତର୍କା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।